ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା। ସନ୍ଧ୍ୟା ତ ହେଇନି କିନ୍ତୁ ମୁଁ କହିଦେଲି ଶୁଭ ସନ୍ଧ୍ୟା। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ମୋ ପିଇସି ବର୍ତ୍ତମାନ ଘାସ କାଟୁଛି। ବାଡ଼ି ସଫା ହେଉଛି। ଆଚ୍ଛା, ବାଡ଼ି ସଫା ହେଉଛି। ଓହୋ, କି ମହାନ କାମ କରୁଛନ୍ତି। ବର୍ତ୍ତମାନ ସେ ବାଡ଼ି ସଫା କରୁଛନ୍ତି, ଘାସ କାଟୁଛନ୍ତି। ଭେଣ୍ଡି ହେଲେ ସିନା ତୁ ଖାଇବୁ ଝୋଳ କରିକି। ଆଚ୍ଛା। ପୋଡ଼ିକି ରସୁଣ ଲଙ୍କା ପକେଇକି। ଭେଣ୍ଡି କିନ୍ତୁ ପୋଡ଼ିକି ରସୁଣ ଲଙ୍କା ପକେଇକି ଖାଇବା। ଆମ୍ବୁଲ ପକେଇକି ଦଳିକି ଖାଇବୁ, ବଢ଼ିଆ ଲାଗିବ। ଓହୋ, ଏଇଠି ଭେଣ୍ଡି ଲଗା ହେଇଛି ବୋଲି ସଫା କରୁଛୁ? ଏଇ ଯେମିତି ଜହ୍ନି। ଜହ୍ନି। ଏଇବା। ସେପଟେ ଭେଣ୍ଡି। ଏପଟେ ଭେଣ୍ଡି ଆଉ ସେପଟେ ପୋଇ, କଲରା, ସେପଟେ ମଞ୍ଚା, ଏଇସବୁ ଲଗା ହେଇଛି। ଆଉ ଘାସ ଗୁଡ଼ା ସଫା ନ କଲେ ଚରି ଯାଉଛି ଘାସ ନା, ଏଇଟା ହବନି। ଘାସ ରହିଲା ମାନେ ପୋକ ଲାଗିବ। ଭେଣ୍ଡି ଗଛର ବିଷ ଅଛି, ଆମ ଘରକୁ ଆସୁନି। କ'ଣ କରିବୁ? କ'ଣ କରିବୁ କହିଲୁ? ଓକେ ଗାଇସ୍, ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗୁଥିଲେ ଛୋଟିଆ ଲାଇକ୍ କରିବେ, କିନ୍ତୁ ଆପଣ ଯଦି ସବସ୍କ୍ରାଇବ୍ କରିବେ ତାହେଲେ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରିବେ। ସେଥିପାଇଁ ଆପଣଙ୍କ ପାଖରେ ଆମେ କୃତଜ୍ଞତା ହେବୁ। ଆପଣଙ୍କୁ ଅନୁରୋଧ କରୁଛୁ, ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ବର୍ତ୍ତମାନ ଆମର ଢୋଲା ମୁନା ଦେଇ, ସେ ବର୍ତ୍ତମାନ ମୋ ସାନ ଜେଜେମାର ଏଇ ଏଇ ଯୋଉ ଠିଆ ହେଇଛି, ମାଙ୍କଡ଼ ପଛପଟେ ନେଉଛି ତାଙ୍କର। କ'ଣ ଏଇଟା? ବଳଦ। ଆଚ୍ଛା, ବଳଦ। ବଳଦକୁ ବର୍ତ୍ତମାନ ତାକୁ ସେ ଆଉଁସୁଛି ଟିକେ। ବାବାରେ, ପଛପଟେ ବୁଲି ପଡ଼ିକି ଶିଙ୍ଗଟା ଟିକେ ଏମିତି ହଲେଇ ଦେନା। ନା, ଶିଙ୍ଗ ମାରିବନି। ଏଇ ଦେଖ। କ'ଣ? ଏଇ ଦେଖ। ମାରିବନି? ଆରେ, ଏଇଟା କରବି। ମୁଁ ଦେଖିନି କି କାଳି ଯେତେବେଳେ ହେଲା। ମୋ ଜେଜେମାର ବର୍ତ୍ତମାନ ଆଖି ଭଲ ନାହିଁ। ଦେଖନ୍ତୁ ଆଖି କେମିତି ଫୁଲିଛି। ଜେଜେମା, ଆଖି ଟିକେ ଭଲ ଲାଗୁଛି ନା? ହଁ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଥିବେ। ଆଜି ଗୋଟେ ନୂଆ ଜିନିଷ ଦେଖନ୍ତୁ। ମୁନା ଲିପୁଚି, ମୁନା ଲିପୁଚି ରେ, ମୁନା ଲିପୁଚି ପିଣ୍ଡା, ମୁନା ଲିପୁଚି। କେତେ ଖଟୁଛି ମୋ ଛୁଆଟା। ଓହୋ, ଘର କାମ ସମ୍ଭାଳି, ରୋଷେଇବାସ କରି ପିଣ୍ଡା ବର୍ତ୍ତମାନ ଲିପୁଛି। ହଁ, କ'ଣ କରିବା, ମୋ ଜେଜେମା ଦେହ ଟିକେ ଭଲ ନାହିଁ। ମୁନା ଉପରେ ଟିକେ ଅଧିକ ପ୍ରେସର ପଡ଼ିଯାଉଛି। ଆଉ ଏଇଠୁ ପୁରା ହାଇ ମୁଣ୍ଡା ଯାଏଁ ସେ ଲିପିବ। ସେତେ ବାଟ। ଦେଖି ଦେଖ, ଆପଣଙ୍କ ସପୋର୍ଟ ପାଇଁ ଜଣଙ୍କର ମାନେ ଜୀବନ ଭାଗ୍ୟ ବଦଳିଯିବ, ତ ଆପଣଙ୍କୁ କ୍ରେଡ଼ିଟଟା କେତେ ଦିଆଯିବ? ସୋ ପ୍ଲିଜ୍ ସାଙ୍ଗମାନେ, ହେଲ୍ପ କର ନା। ଓକେ ସାଙ୍ଗମାନେ, ମୋ ଦେଇ ତ ବର୍ତ୍ତମାନ ତା କାମରେ ବ୍ୟସ୍ତ ଅଛି। ଆପଣ ବି ଆପଣମାନଙ୍କ କାମରେ ବ୍ୟସ୍ତ ରୁହନ୍ତୁ। ସମୟକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ସମୟକୁ ଯଦି ଆପଣ ହାତ ଛଡ଼ା କରିଦେବେ, ତାହେଲେ ଆପଣ ଜୀବନରେ କିଛି ବି କରିପାରିବେନି। ତ ଏଇ କଥା ପାଇଁ ଡେରି ନକରି ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଇକି ଭିଡ଼ିଓ